କଣ ହେଲା ରାଜେଶ, ମୁହଁ ଶୁଖେଇ ଅଛ? ଆରେ ନା ନା, ନମସ୍କାର ନା। କଣ ହେଲା ଏ? କଣ କହିବୁ ନା ନା, ଏତେ ଦୁଃଖରେ ଅଛି, କହିହେଉନି। ବଟ୍ ବହୁତ କିଛି ଶୁଣିକି ଆସିଲି ନା ନା ତମ ପାଖକୁ। କଣ ଶୁଣିଲ ଏ? ଲୋକ ସବୁ କହୁଛନ୍ତି ବହୁତ ସାହାଯ୍ୟ କରୁଛ ବୋଲି, କାହାକୁ ଘର ଦେଇଛ, ମନ୍ଦିର ଦାନ ଦେଇଛ। ସେ କଥା ଛାଡ, ପଏଣ୍ଟ କୁ ଆସ, କଣ ହେଇଛି କୁହ। ନାଇଁ ମୋ ନା ନା, ମାନେ ଗୋଟେ ଭଗବାନ ଦେଖିଲା ଭଳି ଲାଗୁଛି ଭଗବାନ। କିଛି ଜାଣିନି, କଣ କରିବି ନା ନା। ସେଥିପାଇଁ ଗୋଟେ ସାହାଯ୍ୟ ମିଳିବ ବୋଲି ଆସିଛି ମୁଁ। ଖାଇଟା ତମର କଣ କଣ ଦରକାର କହୁନ, କୁହ କଣ ଦରକାର, କଣ ହେଇଛି ଏ? କଣ ଅସୁବିଧା ହେଇଛି? 50,000 ଦରକାର ମୋ ନାନା। 50,000 କି? ମୁଁ ଜାଣିଛି ମୋ ନାନା ତମେ ମନା କରିବନି ମୋ ନାନା। କଣ କରିବା ତମେ? ନା କିଛି କରୁନି ମୋ ନାନା, ଖାଲି 50,000 ଦେଇଦେଲେ। ମୁଁ କହିକି ଆସିଛି କି ମୋ ନାନା ଦେବେ ବୋଲି, ମାନେ ସାଇ ଲୋକଙ୍କୁ ପୁରା କହିକି ପଳେଇ ଆସିଛି। ତମେ ତ ଅସୁବିଧାରେ ପକେଇଦେଲ। 50,000 ଏବେ କୋଉଠୁ ଆଣିକି ଦେବି? ସେ ଜଣଙ୍କୁ ଦେଲ ମୋ ନାନା, ଦେଇକି ଭୁଲି ଯାଉଛି। ମୁଁ କିଛି ଗୋଟେ କରୁଛି, ହେଲା, କିଛି ଗୋଟେ କରୁଛି। Please ମୋ ହଁ ନାନା। ଠିକ ଠିକ, କିଛି ଗୋଟେ କରୁଛି, ଦବା ଆଉ ଦେଖିବା, ମୁଁ ଚେଷ୍ଟା କରୁଛି। ଛିଡ଼ା ହେଇଛି ମୋ ନାନା। ହଉ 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 ହଉ, ମୁଁ ବସ, ମୁଁ ଆସୁଛି, ଏବେ ଆସୁଛି। ହଁ ହଁ ମୋ ନାନା। Over 1 month later. ରାଜେଶଟା ନେଲା ଯେ ମାସେ ଭିତରେ ଦେଇ ଦେଇ କହିଥିଲା, ଦେଢ଼ ମାସ ହେଲାଣି ଦେଇନି। ପ୍ରୋବ୍ଲେମରେ ଥିଲା ପିଲାଟା, ଦେଇଦେବ, ଭଲ ପିଲାଟା, ଦେଇଦେବ ଯେ। ଆଉ ଯାଉ 5-7 ଦିନ ଯାଉ, ତାପରେ ମାଗିବା। ଆଉ ଏବେ ତ କାହିଁ ମାଗିବା, ଖରାପ ଭାବିବ, ପିଲାଟା ପ୍ରୋବ୍ଲେମରେ ଥିଲା। Several months later. ପିଲାଟା ମାସରେ ଦେଇ ଦେଇ କହିକି 2 ମାସ କଣ 3 ମାସ ହେଇଗଲାଣି, ସେ ଫୋନ ଉଠଉନି କି ଦେଖା ଦର୍ଶନ ନାହିଁ। କଣ ମୋ ମୁଣ୍ଡ କାମ କରୁନି, ତାକୁ ନ ମାଗିଲେ ହବନି, ତା ଘରକୁ ଯିବାକୁ ପଡିବ, ଆଜି ଯିବି। 6.5 hours later. Rajesh, Rajesh. କାହା କହୁଛନ୍ତି? ରାଜେଶ ନାଇଁ? ନାଇଁ, ବାହାରୁ ଯାଇଛନ୍ତି। ବାହାରୁ ଯାଇଛି? ହଁ, ଆସିଲେ କହିଦବ ମୁଁ ଆସିଥିଲି ବୋଲି। ହଁ ହଁ। The next day. Rajesh. କଣ ହେଲା? ରାଜେଶ ନାଇଁ? ନାଇଁ। କଣ ଡେଲି ଡେଲି କଣ ଆସୁଛ? ଗୋଟେ ଦେଖା କରିବାର ଥିଲା ତ, ଆଉ ନାଇଁ କି? ନାଇଁ, ସେ ବାହାରୁ ଯାଇଛି ଆଉ। 1 day later. ଭାଇ ନାଇଁ। ମୁଁ ଦେଖିଲି ସେ ଆସିଲା, ଗାଡିଟା ତଳେ ଅଛି, ଚପଲ ବି ଅଛି। ହଉ ହଉ, ଟିକେ ଡାକୁଛି। ଭାଇ ଭାଇ, ସେ ମୁନ୍ନା ଆସିଛି, ଉଠ ଜଲ୍ଦି, ସେ ମୁନ୍ନା ଆସିଛି। କୋଉ ମୁନ୍ନା? ଭାଇ କି, ସେ ବାରମ୍ବାର କଣ ଆସେ, ମନା କରୁନୁ, ମୁଁ ନାହିଁ ବୋଲି କହୁନୁ। ତାକୁ ଏତେ ହେଲେ କହିଦେ ନାହିଁ ବୋଲି, ନା ତାକୁ ତଳେ ସିଡ଼ି ଚାବି ପକେଇ ମତେ ଆଇଲେ ଉଠିବ ହେଲା। ଏଇଟା କିଏ? ତମକୁ ସାହାଯ୍ୟ କରୁ ମୋର ଏଇଟା ଫଳ? ହଁ, ଅସୁବିଧାରେ ଥିଲ ବୋଲି କାନ୍ଦିଲ, ଏବେ ତମକୁ ମୁଁ ମାଗୁଛି ଭାଇରେ ଦେ, ଭାଇରେ ଦେ, ତମେ ତ ଦେଖା ଦର୍ଶନ ଦଉନ, ତମକୁ ଫୋନ କରିଲେ ଉଠଉନ, ଘରେ ଅଛ ଭାଇକି କହୁଛ ନାଇଁ କହିଦେ। ତମକୁ ସାହାଯ୍ୟ କରି ହଇରାଣ ପଡିଲି ଆଉ। କଣ ଏତେ ବଡ ବଡ ହଉଛ? ହଁ, କଣ କି ବାଳ ପଇସା ଦେଇଛ ଯେ ଖାଲି ମୁଣ୍ଡ କେତେ ଲଗାଉଛ? ତ ପ୍ରୋବ୍ଲେମ କଣ ହେ? ବାରମ୍ବାର ଘରକୁ ଆସୁଛ, କିଛି ଆମର ଇଜ୍ଜତ ନାହିଁ ନା କଣ ସୋସାଇଟିରେ? ତ ମତେ ଚିହ୍ନିଛ ନା କେମିତି ପିଲା? ତମ ଚିରିକି ଏପଟେ ଫୋପାଡ଼ି ଯାଉଛ ତ ଯାଉଛ, ଦିନ ରାତି ଭାଇକୁ ବିରକ୍ତ କରୁଛ। କଣ ୟାର, ଦିଆହବ ୟାର, ଯେବେ ଟାଇମ୍ ମିଳିବ ପଇସା ଦିଆହବ, ଯାଅ। ନାଇଁ, ତମେ ଉଠ, ଉଠ, ଏତେ କଥା ମୋର ଶୁଣିବା ନାଇଁ। ତମେ ଉଠୁନ ଶୀଘ୍ର, ଉଠ, ଉଠୁନ। ତମ କଥା ବୁଝୁଛି, ରୁହ ଏବେ, ରୁହ। ଉଠ, ପଇସା ଦିଅ କଣ। ରୁହ ରୁହ ରୁହ, ଟିକେ ରୁହ। କଣ ହେ, ପଇସା ଦେଇଛ କଣ ମୁଣ୍ଡ ପିନ୍ଧି ଦେଇଛ? ହଁ, ବାରମ୍ବାର କଣ ଆସୁଛ ଘରକୁ? ତମ ଘରେ ମାଗିଦେଲି ପଇସା। ତମକୁ ସାହାଯ୍ୟ କରି ବଡ ଭୁଲ ହେଲା। କି ଅବସ୍ଥା, ହଁ, ଏତେ ଟେନସନରେ ଥିଲ, କାନ୍ଦୁଥିଲ, ତମକୁ ପଇସାଟା ଦେଲି, ତମେ ଏବେ ଏତେ କଥା ମୋ କଲର ଧରିଲ କି ମାରିବା ପାଇଁ ଆସିଲ। ବାଃ, ସାହାଯ୍ୟ କରି ଭଲ ଫଳ ପାଇଲି ମୁଁ। ଦେଖିଲ ତ ଭାଇ ଷ୍ଟୋରି, ପଇସା ବାକି ଦବନି, ବଟ୍ ଇମୋସନାଲ ଚେହେରା ଦେଖି ପଇସା ଦେଲେ ହିନସ୍ତା ହବ ପକା। ବାକି ଦବନି, ହିନସ୍ତା ହବନି ନା ପଣ୍ଡା ବାବୁ? ଠିକ କଥା, କେହି ବି ପଇସା ମାଗିଲେ ଜମା ଦବ ପଇସା ଏମିତି? ଦେବ, ହଇରାଣ ହବ।